ଓଡ଼ିଶାରେ ଛନ୍ଦି ହୋଇଛି ବହୁ କୋଟିର ନିର୍ମିତ ନବତା ସ୍ମାର୍ଟ ପାର୍କ। ଅଦାଲତର ଆଦେଶର ଅବମାନନା କରାଯାଇ ଆଶ୍ଚର୍ଯ୍ୟଜନକ ଭାବେ ଏହି ପାର୍କକୁ ଗତ ଜୁନ୍ 11 ତାରିଖରେ ଲୋକାର୍ପିତ କରାଯାଇଥିଲା। ବହୁ ଆଡମ୍ବରରେ ସ୍ଥାନୀୟ ବିଧାୟକ ଦୀପାଳି ଦାସ, ଜିଲ୍ଲାପାଳ, ପୌରପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଲୋକାର୍ପଣ ହୋଇଥିଲା ଏହି ପାର୍କ। ହେଲେ ପ୍ରାୟ ମାସେ ହେଲା ପାର୍କରେ ତାଲା ଝୁଲାଇ ରଖାଯାଇଥିବାରୁ ଲୋକଙ୍କ ମଧ୍ୟରେ ଏନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଝାରସୁଗୁଡ଼ା ପୁରୁଣା ବସ୍ତିରେ ରହୁଥିବା ଚୈତନ୍ୟ ଲୁହୁରା, ଖେମଲା ଲୁହୁରା, ମନୋହର ଲୁହୁରା, ମନୋହର ଲୁହୁରାଙ୍କ ପୂର୍ବ ପୁରୁଷ 1925 ମସିହା ହମିଦ ବନ୍ଦୋବସ୍ତ କାଳରେ ଦଖଲରେ ରହିଥିଲେ। ବାରମ୍ବାର ଏମାନଙ୍କୁ ଆମେ ମନା କଲୁ କି ଏଇଟା ଆମର ଜାଗା, ଏଥିରୁ ତମେ କାମ କାରଜ ନି କର। ଆମର ପଟା ପାର୍ଚା ବି ଦେଖାଲୁ ଆଜ୍ଞା, ଫିର୍ ବି ମାନେ ନି ମାନିଲେ। ଆମର ଗୋଟେ ଜବ ଜବରମ ମାନେ କାମ କରି ଚାଲିଛନ୍ତି ଏମାନେ, କେସ୍ ଲଡ଼ା ବାଦ ଆମର ଏସ୍ଟେଟ ହେଲା। ଏସ୍ଟେଟ ହେଲା ବାଦ ବି ଏମାନେ କାମ ଚାଲୁ କଲେ, ଆଉ କାମ ବନ୍ଦ ନି କରବାର। ଆମର ତ ଅଜା ବେଲ ଅଛନ୍, ପୁରୁଖା ପାତି ନ ଅଛନ୍। ଆମର ଏଇ ଜାଗାଟା ଅଛେ 4x36, ଯେନ୍ଟାକି ଦୁଇଆଡ଼େ ମାନେ ଗୋଟେ ଆଡ଼େ ପାର ବୁଞ୍ଜ, ଆଉ ଗୋଟେ ଆଡ଼େ କଳିଆ ମଣ୍ଡପ ଘର ବନେଇ ଦେଇଛନ୍ତି ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ଦୁର୍ନୀତି, କେହି ଆସିନାହାନ୍ତି, ଏଠି କୌଣସି ପ୍ରକାର ବିକାଶ ନାହିଁ। ବିକାଶ ନାଁରେ ଏମାନେ ଯେଉଁ ବିନାଶ କରୁଛନ୍ତି, ଝାରସୁଗୁଡ଼ା କିପରି ଆମେ ଲୁଣ୍ଠନ କରିବୁ, ଝାରସୁଗୁଡ଼ା କେମିତି ବିକାଶ ନାଁରେ ଆମେ ଠେଲି ଦେଇ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ଏଇଟା ଜ୍ୱଳନ୍ତ ଉଦାହରଣ। କେଉଁ ଜାଗାରେ ପାର୍କ ନିର୍ମାଣ କରିଦେଇକି ସବୁ ପଇସା ଖାଇଯାଇଛନ୍ତି, କେଉଁ ଜାଗାରେ ହସ୍ପିଟାଲ, ରାସ୍ତା, ସବୁ ଜାଗାରେ ଦୁର୍ନୀତି ଉପରେ ଦୁର୍ନୀତି। ଆମେ ଭାବୁଥିଲୁ ଭଲ IAS ଜଣେ ଆସିଛନ୍ତି, ଭଲ ଜିଲ୍ଲାପାଳ ମଧ୍ୟ, କିନ୍ତୁ ଜିଲ୍ଲାପାଳ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇତିମଧ୍ୟରେ ପୌର ପରିଷଦ ସ୍ମାର୍ଟ ପାର୍କକୁ ବହୁ କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏବଂ ଅତ୍ୟାଧୁନିକ ସାମଗ୍ରୀ ଅର୍ଥାତ୍ ଛୋଟରୁ ବଡ଼ ସମସ୍ତେ ଏହି ପାର୍କରେ ଲଗାଯାଇଥିବା ଜିନିଷପତ୍ର ବହୁ ମୂଲ୍ୟ ଦେଇ ଲଗାଯାଇଛି। ହେଲେ ଗତ 2020 ମସିହାରେ ଚୈତନ୍ୟ ଲୁହୁରା ଏବଂ ଅନ୍ୟମାନେ ଦାୟର କରିଥିବା ମାମଲାରେ ସିଭିଲ ଜଜ୍ ସିନିୟର ଡିଭିଜନ ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ରାୟ ଦେଇଥିଲେ ହେଁ ଏହାର ଅବମାନନା କରି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ଜୋର ଜବରଦସ୍ତ ପାର୍କ ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସରକାରଙ୍କର କୋଟି କୋଟି ଟଙ୍କାରେ ନିର୍ମିତ ଏହି ପାର୍କ ଜମିରେ ଏଭଳି ଜାଣିଶୁଣି ପାଣି ଭଳି ଟଙ୍କା ଖର୍ଚ୍ଚ କରିବା ଏବଂ ନୂତନ ନିର୍ମାଣ ନାଁରେ ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇବା କାହା ସ୍ୱାର୍ଥରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ପାର୍କଟା ଯେଉଁ ତିଆରି ହୋଇଛି ସେ ପାର୍କରେ କେସ୍ ଚାଲିଛି, ସେଠି ଲୋକମାନେ ତାଙ୍କର ମାନେ ଟାଇଟଲ ସୁଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଆଜ୍ଞା। ସେ ସରକାରୀ ଅଫିସର ମାନେ ଜାଣି କରିବେ ସେଠାରେ ପାର୍କ ତିଆରି କରିଛନ୍ତି ମାନେ କାହା ମାନେ ଇଏରେ କରିଛନ୍ତି, ସେଇଟା ପବ୍ଲିକ ମନିର ଗୋଟେ ମିସ୍ୟୁଜ୍ ହୋଇଛି। ଆଉ ମୁଁ କହୁଛି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଦାବି କରୁଛୁ ଯେ ଯେଉଁ ଯାହା ବି ପବ୍ଲିକ ମାନେ ସେଟା ଖର୍ଚ୍ଚ ହେଇଛି ସେଟା ସମ୍ପୃକ୍ତ ଅଧିକାରୀମାନଙ୍କ ଠାରୁ କଲେକ୍ସନ୍ କରାଯିବା କଥା। ସ୍ଥାନୀୟ ଲୋକ କହିବା ହିସାବରେ ଏବେ ଝାରସୁଗୁଡ଼ା ଦୁର୍ନୀତିର ଗନ୍ଥାଘର ସାଜିଛି। ହେଲେ ଦେଖିବାକୁ ବାକି ରହିଲା ଏହି ବିବାଦୀୟ ଜମିରେ ପ୍ରକୃତ ଯେଉଁ ଜମି ମାଲିକ ଅଛନ୍ତି ସେମାନଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହିତ ରବି ନାରାୟଣ ସାହୁ, ଅର୍ଗସ ନ୍ୟୁଜ୍।